ପାଟନାଗଡ଼ ନବଦମ୍ପତି ବୋମା ଉପହାର ଘଟଣାର ଚାରିଦିନ ପରେ ବି ଅସ୍ପଷ୍ଟ ଚିତ୍ର। କିଏ କାହିଁକି ଏପରି କାଣ୍ଡ ଭିଆଇଲା ସେ ନେଇ ସନ୍ଦେହ ଜାରି ରହିଛି। ତେବେ ଏହାରି ଭିତରେ ସ୍ଥାନୀୟ ଅଞ୍ଚଳରେ ଦୁଇଜଣ ସନ୍ଦିଗ୍ଧ ଯୁବକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିସ୍ଫୋରଣ ଦିନ ଏହି ଦୁଇ ଯୁବକ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ଅନେକ ଲୋକ ଦେଖିଛନ୍ତି। ଅଧିକାଂଶ ସମୟରେ ସେମାନେ କୋରିଅର ଅଫିସରୁ ମୃତ ସୌମ୍ୟ ଶେଖରଙ୍କ ଘର ଥିବା ଅଞ୍ଚଳରେ ବୁଲାବୁଲ କରୁଥିଲେ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଏହାଛଡ଼ା ସେମାନେ ବାରମ୍ବାର ମୋବାଇଲରେ ସିମ୍ ମଧ୍ୟ ବଦଳାଉଥିବା ସ୍ଥାନୀୟ ଲୋକ ଦେଖିଥିବା ସୂଚନା ଦେଇଛନ୍ତି। ପୁଲିସ ପାଖରେ ଏନେଇ ଲୋକେ ସୂଚନା ଦେଇଥିବା ଖବର ମିଳିଛି। ଏବେ ପୁଲିସ ଏ ଦିଗରେ ଅଧିକ ଖୋଲତାଡ଼ ଚଳାଇଥିବା ସୂଚନା ରହିଛି। ଗତ 18ରେ ବିବାହ କରିଥିବା ସୌମ୍ୟ ଶେଖର ଓ ରିମାଙ୍କୁ ପାର୍ସଲରେ ଏକ ଉପହାର ଆସିଥିଲା, ଯାହାକୁ ସେମାନେ 23 ତାରିଖ ଦିନ ଖୋଲିବା ପରେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟ ଶେଖର ଏବଂ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ଏସ୍ସିବି ମେଡିକାଲରେ ଗୁରୁତର ଅବସ୍ଥାରେ ଥିବା ରିମାଙ୍କର ଚିକିତ୍ସା ଚାଲିଛି। ଘଟଣାର ତଦନ୍ତ ପାଇଁ ପୁଲିସର 2ଟି ଟିମ୍ ରାଜ୍ୟ ବାହାରକୁ ଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ତେବେ ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ପାର୍ସଲ ବୋମା ଘଟଣାରେ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସିଛି, ସ୍ଥାନୀୟ ଅଞ୍ଚଳର ଦୁଇଜଣ ଯୁବକଙ୍କୁ ସନ୍ଦେହ ଘରକୁ ଆସୁଛନ୍ତି ଏହି ଘଟଣାରେ, ତେବେ କିଏ ସେ ଯୁବକ, କ'ଣ ସମ୍ପୃକ୍ତି ରହିଛି ସେମାନଙ୍କର, ଏବଂ ଯଦି ପ୍ରଶ୍ନ ଉଠୁଛି ଆର୍କେ ଶର୍ମା ନାଁରେ ପାର୍ସଲଟି ଆସିଥିଲା, ତେବେ ଏହି ଯୁବକଙ୍କର କ'ଣ ସମ୍ପର୍କ ରହିଥାଇପାରେ? ଦେଖନ୍ତୁ ରିମା, ବର୍ତ୍ତମାନ କାଲି ପୋଲିସ କହିଛି ଯେ ପାର୍ସଲଟି ଆର୍କେ ଶର୍ମା ନାମକ ଜଣେ ବ୍ୟକ୍ତି ନାଁରେ କୁରିଅରରେ ବୁକ୍ ହେଇଥିଲା ଏବଂ ତାହା ପଠାଯାଇଥିଲା ପାଟନାଗଡ଼କୁ। କିନ୍ତୁ ବର୍ତ୍ତମାନ ସେଠି ଗୋଟେ ଗୁଜବ ଉଠୁଛି, ବର୍ତ୍ତମାନ ଲୋକ କହୁଛନ୍ତି ଯେ ଦୁଇ ଜଣ ସନ୍ଦିଗ୍ଧ ଯୁବକ, ଯୋଉ ଯୁବକ ମାନେ ଗୋଟେ ସିଟି ଡିଲକ୍ସ ଗାଡିରେ ଯୋଉଦିନ କୁରିଅର ପାଟନାଗଡ଼କୁ ପହଞ୍ଚିଥିଲା, କୁରିଅରଟା ରାୟପୁରରେ 16 ତାରିଖରେ ବୁକ୍ ହୋଇଥିଲା ଏବଂ ତାହା ସମ୍ବଲପୁର ଦେଇ ବଲାଙ୍ଗୀରରେ ଥ୍ରୋ ହେଇଛି ପାଟନାଗଡ଼କୁ 19 ତାରିଖ ସନ୍ଧ୍ୟାରେ ପହଞ୍ଚିଥିଲା। ତ ଯୋଉ ଦିନଠୁ କୁରିଅରଟା ସେଇ ଯୋଉ କୁରିଅର ଅଫିସ ପାଖରେ ପହଞ୍ଚିଥିଲା ସେଇ ଦିନଠୁ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ଦେଖାଯାଇଥିଲା ପାଟନାଗଡ଼ ଅଞ୍ଚଳରେ ଗୋଟେ ସିଡି ଡିଲକ୍ସ ଗାଡିରେ, ଏବଂ ସେମାନେ ସହରରେ ଯୋଉ କୁରିଅର ଦୋକାନ ଥିଲା, କୁରିଅର ସଂସ୍ଥା, କୁରିଅର ସଂସ୍ଥାଠୁ ଯୋଉ ନବଦମ୍ପତିଙ୍କ ଘର ସେହି ଅଞ୍ଚଳରେ ସେମାନେ ବୁଲାବୁଲି କରୁଥିଲେ ଏବଂ କିଛି ଯୁବକଙ୍କ କହିବା ଅନୁସାରେ ସେମାନେ 2-4ଟି ମୋବାଇଲରେ ବିଭିନ୍ନ ପ୍ରକାର ସିମ୍ ରଖିଥିଲେ ଏବଂ ସିମ୍ ଅଦଳ ବଦଳ କରି ବିଭିନ୍ନ ସମୟରେ କଥାବାର୍ତ୍ତା ହେବା ଜଣାପଡୁଛି। ଏବଂ ସେହି ଯୁବକମାନଙ୍କୁ ବର୍ତ୍ତମାନ ଯାହା ଜଣାପଡୁଛି ବିଶ୍ୱାସ ସୂତ୍ରରେ ସେମାନେ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଯୋଉଦିନ ବିସ୍ଫୋରଣ ହୋଇଥିଲା ସେଦିନ ସେମାନେ ତାଙ୍କର ଶେଷ ଲୋକେସନ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଦେଖାଯାଇଛି। ତ ତା ଆଗକୁ ଜଣାପଡୁନାହିଁ ସେ ସିଡି ଡିଲକ୍ସ ଗାଡି ଗଲା କୁଆଡେ ଏବଂ ସେ ଦୁଇ ଜଣ ଯୋଉ ସିଡି ଡିଲକ୍ସରେ ଥିଲେ ସେ ଦୁଇ ଜଣ ଗଲେ କୁଆଡେ। ତ ଏଥିରୁ କିଛି ଜଣାପଡୁଛି ଯେ ସେଇ ଦୁଇ ଜଣଙ୍କ ସମ୍ପୃକ୍ତି ଥାଇପାରେ ଏବଂ 19 ତାରିଖ ଯେହେତୁ ପହଞ୍ଚିଥିଲା ପାଟନାଗଡ଼ ଠାରେ ଉକ୍ତ ପ୍ୟାକେଟ ଟି ବା କୁରିଅର ଟି, ତ ସେମାନଙ୍କର ନିର୍ଦ୍ଦିଷ୍ଟ ଭାବେ ଏଇଟା ଥିବ ଯେ ମାନେ ଯୋଉ 20 ତାରିଖ ଥିଲା ସେମାନଙ୍କ ରିସେପ୍ସନ ପାର୍ଟି, ସେ ପାର୍ଟିରେ ଉକ୍ତ ଗିଫ୍ଟଟା ପହଞ୍ଚିଥାନ୍ତା ଏବଂ ସେଠି ବିସ୍ଫୋରଣ ଭିତରେ ଗୋଟେ ବଡ଼ ଧରଣର କିଛି ଦେଖା ଦେଇଥାନ୍ତା। କିନ୍ତୁ ଏଥିରୁ ସମ୍ପୂର୍ଣ୍ଣ ଭାବେ ଜଣାପଡୁଛି ଯେ ଯୋଉ ବ୍ୟକ୍ତିମାନେ ଏଇ କୁରିଅର ପଠେଇଛନ୍ତି ବା ଏଇ ଯୋଉ ବୋମା ବିସ୍ଫୋରଣ କରିଛନ୍ତି ସେମାନଙ୍କର ଶେଖରଙ୍କ ପରିବାରଙ୍କ ଉପରେ ଦୃଢ଼ ନରେଶ ତାଙ୍କର ଟିକିନିକି ସେମାନେ ଖବର ପାଉଥିଲେ, ନହେଲେ ସେମାନେ କେମିତି ଜାଣିପାରିଥାନ୍ତି ଯେ ରିସେପ୍ସନ କେବେ ଅଛି, ବାହାଘର କେବେ ହଉଛି। ପ୍ରଶ୍ନ ଉଠୁଛି ଏବଂ ଏମାନଙ୍କୁ ଏଇ ଯୋଉ ଦୁଇ ଜଣ ସନ୍ଦିଗ୍ଧ ଯୁବକ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୁଲିସ କ'ଣ ପଦକ୍ଷେପ ନେଇଛି, ଏବଂ ଯୋଉ ଦୁଇ ଜଣ ଯୁବକଙ୍କର ସମ୍ପୃକ୍ତି ଥିଲା, ସ୍ଥାନୀୟ ଲୋକେ ସେମାନଙ୍କ ହାବଭାବ ଜାଣୁଥିଲେ, ସିମ୍ ବଦଳାଉଥିଲେ, ତାଙ୍କ ଘର ପାଖରେ ବୁଲୁଥିବାର ଦେଖୁଥିଲେ, ସେମାନେ ସଙ୍ଗେ ସଙ୍ଗେ କାହିଁକି ଘଟଣା ପରେ ପୁଲିସକୁ ଖବର ଦେଇନଥିଲେ? ଦେଖନ୍ତୁ ରିମା, କାରଣ ହଉଛି ଯେ ଲୋକମାନେ ସେ ସମୟରେ କଦାପି କେବେ ହେଲେ ମଧ୍ୟ ସନ୍ଦେହ କରିନଥିଲେ, କାରଣ ବହୁ ମାନେ ବହୁ ଓଡ଼ିଶା ବାହାରର ବହୁ ଲୋକ ଆସିକି ଆମ ରାଜ୍ୟରେ କାମ କରୁଛନ୍ତି, ସେମାନେ ଓଡ଼ିଆ କହୁନଥିଲେ, ନନ୍ ଓଡ଼ିଆ ଯୁବକ ଥିଲେ ଏବଂ ସେମାନେ ବି ଭାବିଥିଲେ ଯେ ସେମାନେ ଯେହେତୁ ଗୋଟେ ବ୍ୟାଗ୍ ରଖିଥିଲେ ଆଉ କିଛି ଗୋଟେ କୋରିଅର ସର୍ଭିସ ସେଥିରେ ଲେଖା ହେଇଥିଲା, ତ ପାଟନାଗଡ଼ର ଲୋକ ମଧ୍ୟ ଭାବୁଥିଲେ ଯେ ଏମାନେ କୌଣସି କୋରିଅର ସର୍ଭିସ ବା କୋରିଅର ସଂସ୍ଥାର କର୍ମଚାରୀ ମାନେ, ଏବଂ ସେମାନେ ସନ୍ଦେହ କରୁନଥିଲେ ଯେଉଁ ସେଦିନ ସେ ବୋମା ବିସ୍ଫୋରଣ ହୋଇଥିଲା ତାର କିଛି କ୍ଷଣ ଆଗରୁ ସେଇ ଯୋଉ ରାସ୍ତା ଯୋଉଟା ଶେଖରଙ୍କ ଘର ସେଇ ଆଖପାଖରେ ସେମାନଙ୍କୁ ଦେଖାଯାଇଥିଲା ଏବଂ ତାପରେ ସେମାନଙ୍କୁ ଆଉ ସହରରେ ଦେଖାଗଲାନି। ତ ଏହାଫଳରେ ଲୋକଙ୍କ ସନ୍ଦେହ ହେଲା ଏବଂ ସେମାନେ ଏଇ ବିଷୟରେ ପୋଲିସକୁ ଜଣେଇଥିବା ଏବଂ ପୋଲିସ ଏହା ଉପରେ ମଧ୍ୟ ଅନୁସନ୍ଧାନ କରୁଥିବା ଆମ ପାଖରେ ଯାହା ଆମେ ଖବର ପାଇଛୁ, ଏବଂ ଆଜି ପୋଲିସ ଶେଖରଙ୍କ ବାପା ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରିବ ବୋଲି ଯାହା ଜଣାପଡୁଛି, ଏବଂ ତାଙ୍କୁ ପଚାରିଲେ ଆଉ କିଛି ତଥ୍ୟ କାଲି ଜଣାପଡିପାରେ ବୋଲି ଲୋକ ମଧ୍ୟ କହୁଛନ୍ତି। ରିମା, ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଯିଏ କି ଅଧିକ ସୂଚନା ଦେଉଛନ୍ତି।